Good afternoon, everybody. Hello, viewers. Thank you, one and all. Today, my topic is very, very important for everybody. Everybody. Bapa, Ma. Imane hi Deva Devi. Parents are living gods. God is invisible parents. Take care of living gods. God will bless us. Semane thiba madhyare tankar jatna niyantu. Semane hi sabu kichi. Aji jodi ame nijaku bhabuche mu ete bada heigali ba ame ete bada heigalu, it's all because of them. ଗଛ ଯେତେ ବଡ଼ ହୋଇଗଲେ ବି ଆରମ୍ଭ ମଞ୍ଜିରୁ ପ୍ୟାରେଣ୍ଟସ୍ ଆର୍ ଲିଭିଂ ଗଡ୍ସ ଓଡ଼ିଆରେ ମଧ୍ୟ ଦେଖନ୍ତୁ ବା ପା ବାରୁ ବାୟୁ ପାରୁ ପାଣି ମା ମାରୁ ମାଟି ସବୁ ତ ହୋଇଗଲା ବାୟୁ ପାଣି ମାଟି ଏମାନଙ୍କ ବିନା କ'ଣ ବଞ୍ଚି ହେବ ଠିକ୍ ସେମିତି ବାବା ମାଆଙ୍କ ବ୍ୟତୀତ ବଞ୍ଚି ହେବ ଜିଓଗ୍ରାଫିକାଲ ମିନିଂ ଦେଖନ୍ତୁ ସ୍ପିରିଚୁଆଲି ଦେଖନ୍ତୁ ତାଙ୍କର ପ୍ରକୃତ ଅସ୍ତିତ୍ୱ ଦେଖନ୍ତୁ ସାମାଜିକ ସ୍ତର ଦେଖନ୍ତୁ ସେମାନେ ଅନନ୍ୟ ସେମାନେ ସବୁକିଛି ସେମାନେ ଆମ ପାଇଁ ଆରମ୍ଭ ଓ ସେମାନେ ଶେଷ ଟେକ୍ କେୟାର ଅଫ୍ ଦେମ୍ ରେସ୍ପେକ୍ଟ ଦେମ୍ ଫ୍ରମ୍ ୟୋର୍ ହାର୍ଟ ତାଙ୍କ ପାଇଁ କିଛି କରନ୍ତୁ କାରଣ ତାଙ୍କର ଋଣ କଦାପି ଶୁଝି ହେବନି ଆମେ ଯେତେ କଲେ ବି ପିତାମାତାଙ୍କୁ ଋଣ ଶୁଝିପାରିବାନି ଖାଲି ଏତିକି ଆମେ ଯଦି ମନେ ରଖିବା ଭଗବାନ ଆମକୁ ଆତ୍ମସନ୍ତୋଷ ଦେବେ ସୁଖ ଶାନ୍ତି ସମୃଦ୍ଧିରେ ଭରିଦେବେ କାରଣ ଖାଲି ଟଙ୍କା ପଇସା ନୁହଁ ଧନରତ୍ନ ନୁହଁ ପିତାମାତାଙ୍କ ଆଶୀର୍ବାଦ ହିଁ ସବୁକିଛି ଆଣ୍ଡ ଆଇ ଏମ୍ ସିଓର ପିତାମାତାଙ୍କ ଆଶୀର୍ବାଦ ନ ପାଇ କୌଣସି ମଣିଷ ଆଜି ପର୍ଯ୍ୟନ୍ତ ବଡ଼ ହୋଇପାରି ନାହିଁ ପ୍ରକୃତରେ ବଡ଼ ହୋଇପାରି ନାହିଁ We should take their blessings. Thank you, everybody. Watch my next video. Thank you.